ସମ୍ପର୍କରେ ସେମାନେ ଆମକୁ ଲିଖିତ ଭାବରେ ଜଣାଇଥିଲେ। ଆମେ ଆଲୋଚନା 15 ଦିନ ହେବ ଏ ସମ୍ପର୍କ ଚାଲିକି। ଆମର ମଟର ଆରେଞ୍ଜମେଣ୍ଟ କରାହେଇଥିଲା, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରାହେଇଥିଲା, ଯେମିତି ଏଠି ୱାଟର୍ ଲଗିଂ ହେବ ନାହିଁ, ହଷ୍ଟେଲକୁ ପାଣି ପଶିବନି, ପିଲା ବିପଦସ୍ରବତକ ହେବେନି। ଆଜି ସେମାନେ ବି ଆମ ପାଖକୁ ଯାଇଥିଲେ, 30-40 ଜଣ ପିଲା, 50 ଜଣ ପିଲା ଯାଇଥିଲେ। ଆମେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଆମକୁ ଯାହା ହେଲେ ବି ଆମେ ପଦକ୍ଷେପ ନେଉଛୁ। ଏଇଟା 2 ପ୍ରୋବ୍ଲେମ୍ ଅଛି, ଏନ୍ସାଇଟ୍ ରେଭେନ୍ସା କ୍ୟାମ୍ପସ୍, ତାଙ୍କର ଓନ୍ ଡ୍ରେନ୍ ସିଷ୍ଟମ୍ଟା ଆମକୁ ବିଲ୍ଡଅପ୍ କରିବାକୁ ପଡ଼େ ଫ୍ୟୁଚର୍ ପାଇଁ। ଆମର ଯେଉଁ ବାହାର ଡ୍ରେନ୍, ମେନ୍ ଡ୍ରେନ୍ ଅଛି, 3-4 ୱାର୍ଡ଼ର ମେନ୍ ଡ୍ରେନ୍ ଯାଉଛି, ସେଟା ବି ଯାଇକା ପ୍ରୋଜେକ୍ଟ ଅନ୍ୟାନ୍ୟ କାମ ପାଇଁ ସେ ଡ୍ରେନ୍ର ଓଭରଲୋଡ଼େଡ଼୍ ପାଣି ଏଠି ପ୍ରବେଶ କରୁଛି, ଯେଉଁଟାକି ଆମେ ଦେଖିଲୁ। ତାକୁ ପ୍ରତିକାର କରିବା ପାଇଁ ଯେଉଁ ମଟର ଲାଗୁଛି, ସେ ମଟର ଲେଟ୍ ଲାଟ୍ ହେଉଛି, ଇନ୍ ଟାଇମ୍ ଚାଲୁନି, ସେମାନଙ୍କ ଯାହା ଅଭିଯୋଗ ଅଛି ଆମେ ତାକୁ ଅନୁଧ୍ୟାନ କରୁଛୁ। ପାଣିଟା କ୍ଲିୟରାନ୍ସ ହେବ, ବର୍ତ୍ତମାନ ଟେମ୍ପରାରୀ ଭାବରେ ପାଣି କେମିତି ଶୀଘ୍ର କ୍ଲିୟରାନ୍ସ ହେବ, ବର୍ଷା ପାଣି, ଏବଂ ପିଲାଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ଠେଲି ଦେବା ନାହିଁ। ଆକୁ ପ୍ରତିକାର କରି ସ୍ଥାୟୀ ପ୍ରତିକାର ଭାବରେ କ୍ୟାମ୍ପସ୍ର ଓନ୍ ଡ୍ରେନ୍ ସିଷ୍ଟମ୍ ଆଉ ବାହାର ଡ୍ରେନ୍ ସିଷ୍ଟମ୍ଟାକୁ ଲିଙ୍କେଜ୍ କରି ତା'ର ସ୍ଥାୟୀ ପ୍ରତିକାର ଆମେ ପ୍ଲାନିଂ କରୁଛୁ, ଆଲୋଚନା କରିବୁ। ଭ୍ୟାକ୍ସିନେସନ୍ ପାଇଁ ସେମାନେ ଆମକୁ ଅନୁରୋଧ କରୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେଉଛୁ, ଏଇଟା ଭଲ ପଦକ୍ଷେପ, ଆମେ ଏଥିରେ ସହାୟତା କରିବୁ।